ଆମକୁ ଦୀର୍ଘ 2 ବର୍ଷ ହେଲା ଆମକୁ କୌଣସି ନିଲମ୍ବନ ନ କରିକି କିଛି ନ କରିକି ଆମକୁ ବସେଇ ଦିଆଯାଏ 26 ଜଣ ପରିବାରକୁ। ଆଗରୁ 50 ଦିନ ଆମକୁ ହେଉଛି 10 ଦିନ ନେଇକି 50 ଜଣକୁ ଜେଲ୍ ଖଟିଥିଲା। ଆମେ ସେଇ ଆମର ଦରମା 17 ମାସର ବାକି ରଖିଛି, ଯେହେତୁ ନ ଦେବାରୁ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ତାପରେ ଆମର ଯେଉଁ ଆମ ସପୋର୍ଟ ଯେଉଁ କଲେଜର ଷ୍ଟାଫ୍ ମାନେ ଆମ ସ୍ୱର ଉତ୍ତୋଳନ କଲେ ତାଙ୍କୁ ସସ୍ପେଣ୍ଡ କରାହୋଇଛି, 7 ଜଣଙ୍କୁ ସସ୍ପେଣ୍ଡ କରାହୋଇଛି। ଆଉ ଆମକୁ ଯେତେ ଦିନ ଯେ ଆମେ ନ ଦେଇଥିବ ଆମେ ଏରମ ଆନ୍ଦୋଳନ ଜାରି ରଖିବୁ। ଷ୍ଟ୍ରାଇକ୍ ଆମର ଏଇଟା ଅନବରତ ଚାଲୁ ରହିବ, ଯେତେଦିନ ଆମର ନ ହୋଇଛି ଆମେ ଏରମ ବରଂ ଆମେ ଧର୍ମଘଟ କରିବୁ, ନହେଲେ ଆତ୍ମାହୁତି ଦେବୁ। ଏକ ଯେତେଦିନ ଆମର ନ ହୋଇଥିବ ବୁଝା ନ ହୋଇଛି କଲେଜର ପ୍ରଫୁଲ୍ଲ ସାମଲ ପରିବାର, ସେ ଯେତେଦିନ ନ ହଟିବେ ସେତେଦିନ ପର୍ଯ୍ୟନ୍ତ ଆମେ ଏ ଅନବରତ ଚାଲୁ ରଖିବୁ ଆମ ଷ୍ଟାଫ୍। ଆଜି ଯେଉଁ ବର୍ତ୍ତମାନ ଯେଉଁ ବରପଦା କଲେଜରେ ବନ୍ଦ କରାହେଇଛି, 5 ଦିନ ହେଲା ବର୍ତ୍ତମାନ ଅଚଳାବସ୍ଥା, ବର୍ତ୍ତମାନ କ୍ଲାସ୍ ହୋଇପାରୁନି। ଆମର କେବଳ ଆଜି ଯେଉଁ ଦେଖୁଛନ୍ତି ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି, ତ ସେଥିପାଇଁ ବରପଦା ଇଞ୍ଜିନିୟରିଂ କଲେଜରୁ ଯେଉଁ ଅଛନ୍ତି ପ୍ରଫୁଲ୍ଲ ସାମଲ ପରିବାର ହଟିବା ଦରକାର। ଆମର କେବଳ 1 ପଏଣ୍ଟ ପ୍ରୋଗ୍ରାମ୍ ହେଉଛି ରହିଛି ପ୍ରଫୁଲ୍ଲ ସାମଲ ପରିବାର ହଟିବା ଦରକାର, ତ ବର୍ତ୍ତମାନ କ୍ଲାସ୍ ହୋଇପାରୁନି, 5 ଦିନ ହେଲା କଲେଜ ବର୍ତ୍ତମାନ ଅଚଳାବସ୍ଥା। ଆଜ୍ଞା, ବର୍ତ୍ତମାନ ସିଏ ଦରମା ଦେଉନାହାନ୍ତି, ଆମେ 5 ମାସ ହେଲା ଷ୍ଟ୍ରାଇକ୍ କରୁଛୁ, ଦରମା ଦେଉନାହାନ୍ତି। ବର୍ତ୍ତମାନ ଆମକୁ ସବୁ ଛଟେଇ କରୁଛନ୍ତି, କର୍ମଚାରୀଙ୍କୁ ଆମକୁ ସସ୍ପେଣ୍ଡ କରୁଛନ୍ତି, ବର୍ତ୍ତମାନ ସିଏ ସବୁ ଦୁନିଆ ପ୍ରକାରର ଅପ୍ରୀତ ପରିସ୍ଥିତି ସୃଷ୍ଟି କରୁଛନ୍ତି। ସେଥିପାଇଁ ପ୍ରଫୁଲ୍ଲ ସାମଲ ପରିବାର ଏଠୁ ହଟିବା ଦରକାର।